ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଶ୍ରଦ୍ଧାରେ ଲୋକମାନେ ବାପୁଜୀ ବା ଗାନ୍ଧିଜୀ ବୋଲି ସମ୍ବର୍ଦ୍ଧନ କରନ୍ତି, ଭାରତକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବା ପାଇଁ ନିଜ ପରିବାରକୁ ଛାଡ଼ି ଜେଲରେ ରହିଲେ, ଭାରତୀୟମାନଙ୍କ ପାଇଁ ଜୀବନ ମଧ୍ୟ ଦେଇଦେଲେ। ଆଜି ଆମେ ଏମିତି ଜଣେ ରାଷ୍ଟ୍ରବାଦୀ ଜନନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିବା। ଗାନ୍ଧିଜୀଙ୍କ ଜନ୍ମ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଥିଲା କରମଚାନ୍ଦ ଉତ୍ତମ ଚାନ୍ଦ ଗାନ୍ଧୀ। ସେ ଗୋଟେ ଛୋଟ ରାଜ୍ୟ ପୋରବନ୍ଦରର ଦିୱାନ ବା ମୁଖ୍ୟମନ୍ତ୍ରୀ ଥିଲେ। ଗାନ୍ଧିଜୀଙ୍କ ମାଙ୍କ ନାମ ପୁତୁଲିବାଇ। ସେ ଜଣେ ଧର୍ମପରାୟଣ ମହିଳା ଥିଲେ। ଗାନ୍ଧିଜୀ ତାଙ୍କ ମାଙ୍କର ଧାର୍ମିକ ଭାବନା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। 9 ବର୍ଷ ବୟସରେ ଗାନ୍ଧିଜୀ ରାଜକୋଟର ଏକ ସ୍ଥାନୀୟ ସ୍କୁଲରେ ନାମ ଲେଖାଇଥିଲେ। 11 ବର୍ଷ ବୟସରେ ସେ ରାଜକୋଟ ହାଇସ୍କୁଲରେ ଭର୍ତ୍ତି ହୋଇଥିଲେ। ସେ ଜଣେ ଆଭରେଜ ଛାତ୍ର ଥିଲେ ଏବଂ ଲାଜକୁଳ ସ୍ୱଭାବର ଥିଲେ। ତାଙ୍କର ଖେଳକୁଦରେ ଆଦୌ ଆଗ୍ରହ ନଥିଲା। 1883ରେ ତାଙ୍କର ବାହାଘର କସ୍ତୁରବାଇ ମାଖନଜୀ କପାଡ଼ିଆଙ୍କ ସହ ହୋଇଥିଲା, ଯାହାଙ୍କୁ ସ୍ନେହରେ କସ୍ତୁରବା ଡାକନ୍ତି। 1885ରେ ଗାନ୍ଧିଜୀଙ୍କର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ସେ ଅଳ୍ପ ଦିନରେ ମୃତ୍ୟୁବରଣ କରିଥିଲା। ତାପରେ ଗାନ୍ଧିଜୀଙ୍କର 4ଟି ପୁତ୍ର ସନ୍ତାନ ହୋଇଥିଲା, ଯାହାଙ୍କର ନାମ ଥିଲା ହରିଲାଲ, ମନିଲାଲ, ରାମଦାସ ଓ ଦେବଦାସ। 1887ରେ 18 ବର୍ଷ ବୟସରେ ଅହମ୍ମଦାବାଦ ହାଇସ୍କୁଲରୁ ଗ୍ରାଜୁଏସନ୍ ହାସଲ କଲେ। 1888ରେ ଭାବନଗର ଅଞ୍ଚଳର ଏକମାତ୍ର ଡିଗ୍ରୀ କଲେଜ ସାମଲଦାସ କଲେଜରେ ନାମ ଲେଖାଇଥିଲେ, କିନ୍ତୁ ସେ ପାଠପଢ଼ା ଅଧାରୁ ଛାଡ଼ି ପୋରବନ୍ଦରରେ ଥିବା ତାଙ୍କ ପରିବାରକୁ ଫେରି ଆସିଥିଲେ। 1888 ମସିହାରେ ସେ ଓକିଲାତି ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ ଏବଂ ଏଥିରେ ତାଙ୍କର ବଡ଼ ଭାଇ ଲକ୍ଷ୍ମୀ ଦାସ ତାଙ୍କୁ ସମର୍ଥନ କରିଥିଲେ। ବାରିଷ୍ଟର ଲକ୍ଷ୍ୟରେ ଲଣ୍ଡନର ଇନର ଟେମ୍ପୁଲରେ ଗାନ୍ଧିଜୀ ଓକିଲାତି ଓ ବିଧିଶାସ୍ତ୍ରରେ ନାମ ଲେଖାଇଥିଲେ। ଲଣ୍ଡନରେ ସେ କିଛି ପାଶ୍ଚାତ୍ୟ କଷ୍ଟ୍ୟୁମ୍, ଟକିଂ, ଡ୍ୟାନ୍ସିଂ ଆପଣାଇଥିଲେ, କିନ୍ତୁ ଶାକାହାରୀ ଖାଦ୍ୟ ଖାଇବା ଛାଡ଼ି ନଥିଲେ, କାରଣ ସେ ଲଣ୍ଡନ ଯିବା ପୂର୍ବରୁ ତାଙ୍କ ମା ପାଖରେ ଶପଥ ନେଇଥିଲେ ଯେ ସେ ନନଭେଜ୍ ଫୁଡ୍, ଆଲକୋହଲ ପ୍ରତି ଆକର୍ଷିତ ହେବେ ନାହିଁ। ଜୁନ୍ 1891ରେ 22 ବର୍ଷ ବୟସରେ ସେ ପ୍ରଥମେ ଓକିଲାତି ପାଇଁ କଲ୍ ପାଇଥିଲେ। ତାପରେ ସେ ଭାରତ ଫେରି ଆସିଥିଲେ। ଭାରତ ଫେରିବା ପରେ ଗାନ୍ଧିଜୀ ବମ୍ବେରେ ରହି ଓକିଲାତି କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେ ସେଥିରେ ସଫଳ ହୋଇନଥିଲେ। ତାପରେ ସେ ରାଜକୋଟକୁ ଫେରିଆସି ସେଠାରେ ଲୋକଙ୍କର ମକଦ୍ଦମା ପାଇଁ ଅର୍ଜି ଲେଖୁଥିଲେ। ଏପ୍ରିଲ 1893 ମସିହାରେ 23 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଜଣେ ଭାରତୀୟ ବଂଶୋଦ୍ଭବଙ୍କ ଓକିଲାତି କାର୍ଯ୍ୟ ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। ସେଠି ତାଙ୍କର କାମ 1894ରେ ସରିଯାଇଥିଲା। ଦକ୍ଷିଣ ଆଫ୍ରିକା ପହଞ୍ଚିବା ପରେ ଗାନ୍ଧିଜୀ ଧଳା କଳା ଭେଦଭାବର ଶିକାର ହୋଇଥିଲେ। ତାଙ୍କୁ ୟୁରୋପୀୟ ଲୋକମାନଙ୍କ ପାଖରେ ବସି ଟ୍ରେନରେ ଯାତ୍ରା କରିବାକୁ ଦିଆଯାଇନଥିଲା ଏବଂ ଟ୍ରେନ୍ ଡ୍ରାଇଭର ବସିଥିବା ଡବାର ଚଟାଣରେ ବସିବାକୁ କୁହାଯାଇଥିଲା। ଥରେ ଗାନ୍ଧିଜୀ ଜଣେ ୟୁରୋପିଆନଙ୍କ ଘର ସମ୍ମୁଖ ଦେଇ ଯାଉଥିବାରୁ ତାଙ୍କୁ ଠେଲି ନାଳ ଭିତରକୁ ପକେଇ ଦିଆଯାଇଥିଲା ଏବଂ ଥରେ ଟ୍ରେନ୍ର ଫାଷ୍ଟ କ୍ଲାସ୍ ଡବାରୁ ଟ୍ରେନ୍ ବାହାରକୁ ଫିଙ୍ଗି ଦିଆଯାଇଥିଲା। ଭାରତୀୟମାନଙ୍କୁ ଫୁଟପାଥରେ ଚାଲିବାକୁ ଦିଆଯାଉନଥିଲା। ଗାନ୍ଧିଜୀ ଏଥିରେ ଚୁପ୍ ନ ରହି ଏହାର ପ୍ରତିବାଦ କରିଥିଲେ। 1894 ମସିହାରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବିଚାର କରିବା ସମୟରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କଠାରୁ ଭୋଟ ଦେବାର ଅଧିକାର ଛଡ଼େଇ ନେବା ପାଇଁ ଏକ ଆଇନ ପ୍ରଣୟନ ହୋଇଥିଲା। ଗାନ୍ଧିଜୀ ଏହାର ବିରୋଧରେ ପ୍ରତିବାଦ କରିଥିଲେ, କିନ୍ତୁ ଏହି ନିୟମ ପ୍ରଣୟନ ହୋଇଥିଲା। ତାପରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ରହି ଭାରତୀୟମାନଙ୍କୁ ଏକ କରିବା ପାଇଁ 1894ରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଠନରେ ସାହାଯ୍ୟ କରିଥିଲେ। 1909ରେ ଇଂରେଜମାନେ ଜୁଲୁ ରାଜ୍ୟ ସହିତ ଯୁଦ୍ଧ କରିଥିଲେ। ଇଂରେଜମାନଙ୍କର କଳା ଲୋକଙ୍କ ପାଇଁ ଥିବା ଘୃଣଭାବ ଦୂର କରିବା ପାଇଁ ଗାନ୍ଧିଜୀ ଏହି ଯୁଦ୍ଧରେ ଇଂରେଜମାନଙ୍କ ସପକ୍ଷରେ 20 ଜଣ ଭାରତୀୟ ଏବଂ ଆଫ୍ରିକାର କଳା ଲୋକଙ୍କୁ ନେଇ ଏକ ଆମ୍ବୁଲାନ୍ସ ଟିମ୍ ଗଠନ କରିଥିଲେ। ଏହି ଟିମ୍ ଯୁଦ୍ଧରେ ଆହତ ଇଂରେଜ ସୈନ୍ୟମାନଙ୍କୁ ଏବଂ ଜୁଲୁ ଭିର୍ତ୍ତିମାନଙ୍କୁ ମେଡିକାଲ ସେବା ପ୍ରଦାନ କରିଥିଲା, କିନ୍ତୁ ଇଂରେଜମାନେ ଏହାର ବିରୋଧ କରିବା ସହିତ ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। 1910 ମସିହାରେ ଗାନ୍ଧିଜୀ ଟଲଷ୍ଟୟ ଫାର୍ମ ନାମରେ ଏକ କମିଟି ଗଠନ କରିଥିଲେ। ଏହାର ଉଦ୍ଦେଶ୍ୟ ଥିଲା ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିବା। 1994ରେ ଶେଷରେ ସାଉଥ ଆଫ୍ରିକାନମାନେ ଭୋଟ ଦେବା ଅଧିକାର ଫେରି ପାଇଥିଲେ ଏବଂ ଗାନ୍ଧିଜୀଙ୍କୁ ନ୍ୟାସନାଲ ହିରୋ ଭାବରେ ନାମିତ କରାଗଲା। ଏହା ଭିତରେ 21 ବର୍ଷ ବିତି ଯାଇଥିଲା। 1915ରେ ଗୋପାଳ କୃଷ୍ଣ ଗୋଖଲେଙ୍କ ଅନୁରୋଧରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ସେ ଜଣେ ରାଷ୍ଟ୍ରବାଦୀ ତତ୍ତ୍ୱ ଉଦ୍ଭାବକ ଏବଂ ଗୋଷ୍ଠୀ ସଂଗଠନକାରୀ ଭାବରେ ପ୍ରସିଦ୍ଧ ଥିଲେ। ଯେତେବେଳେ ସେ ଭାରତ ପହଞ୍ଚିଥିଲେ, ସେତେବେଳେ ଭାରତୀୟମାନେ ଚାରିଆଡ଼େ ଇଂରେଜମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଜମିଦାରମାନଙ୍କର ଶକ୍ତିରୁ ପ୍ରଭାବିତ ଭାରତୀୟମାନଙ୍କୁ ବହୁତ କମ୍ ଭତ୍ତା ମିଳୁଥିଲା, ଯାହାଦ୍ୱାରା ଭାରତର ଚାରିଆଡ଼େ ଗରିବୀ ଘେରି ଯାଇଥିଲା। ସବୁ ଗାଁରେ ରୋଗ ବ୍ୟାପୁଥିଲା। ଗୁଜୁରାଟର ଖେଳା ଗାଁର ଅବସ୍ଥା ମଧ୍ୟ ମରୁଡ଼ି ଏବଂ ଇଂରେଜମାନଙ୍କର ଦମନ ଯୋଗୁଁ ଅତ୍ୟନ୍ତ ଦୁଃଖଦାୟକ ଥିଲା। ସେବେଠାରୁ ଭାରତର ସ୍ୱାଧୀନତା ପାଇଁ ଗାନ୍ଧିଜୀଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଆରମ୍ଭ ହୋଇଥିଲା। ଗୁଜୁରାଟର ଖେଳା ଗାଁରେ ଏକ ଆଶ୍ରମ ତିଆରି କରି ଗାନ୍ଧିଜୀ ଏବଂ ତାଙ୍କର ସମର୍ଥକମାନେ ଏହି ଗାଁକୁ ସଫା କରିବା କାର୍ଯ୍ୟ ଆରମ୍ଭ କରିଥିଲେ। ବିଦ୍ୟାଳୟ ଏବଂ ଡାକ୍ତରଖାନା ମଧ୍ୟ ନିର୍ମାଣ କରିଥିଲେ। 1918 ମସିହାରେ ଖେଳା ଗ୍ରାମ ବନ୍ୟା ଏବଂ ମରୁଡ଼ି ଦ୍ୱାରା ପ୍ରଭାବିତ ହେଲା। ଚାଷୀମାନେ ରାଜସ୍ୱ ଛାଡ଼ ପାଇଁ ନିବେଦନ କରିଥିଲେ, କିନ୍ତୁ ଇଂରେଜମାନେ ଏଥିରେ ରାଜି ନଥିଲେ। ଗାନ୍ଧିଜୀ ଏଠାରେ ପହଞ୍ଚି ଲୋକଙ୍କୁ ରାଜସ୍ୱ ନ ଦେବା ପାଇଁ ଅନୁରୋଧ କରିଥିଲେ। ଏଥିରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ଏହା ବିରୁଦ୍ଧରେ ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ବିନା ସର୍ତ୍ତରେ ମୁକ୍ତ କରିବାକୁ ଆଦେଶ ଦେଇଥିଲେ। ଶେଷରେ ଗାନ୍ଧିଜୀ ଜେଲରୁ ମୁକ୍ତ ହୋଇଥିଲେ ଏବଂ ରାଜସ୍ୱ ମଧ୍ୟ ଛାଡ଼ ହୋଇଥିଲା। ଏହି ସମୟରେ ଲୋକମାନେ ତାଙ୍କୁ ବାପୁ ବୋଲି କହି ସମ୍ବର୍ଦ୍ଧନ କରିଥିଲେ। ଖେଳା ଏବଂ ଚମ୍ପାରନ୍ ସତ୍ୟାଗ୍ରହରେ ସଫଳତା ପରେ ସେ ସାରା ଦେଶ ପାଇଁ ବାପୁ ହୋଇଗଲେ। ଖେଳା ଗାଁକୁ ଇଂରେଜ ମୁକ୍ତ କରିବା ପରେ ସେ ସାରା ଭାରତକୁ ଇଂରେଜ ମୁକ୍ତ କରିବା ପାଇଁ ସେ କମର ପେଶିଲେ। ଏଥିରେ ତାଙ୍କର ମୁଖ୍ୟ ଅସ୍ତ୍ର ଥିଲା ସତ୍ୟ, ଅହିଂସା ଓ ଶାନ୍ତି। ଗାନ୍ଧିଜୀ 1919ରେ ରାଉଲାଟ ଆକ୍ଟ ବିରୋଧରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନରେ ଇଂରେଜମାନଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ତଥା ବିଦେଶୀ ଦ୍ରବ୍ୟ ପୋଡ଼ି ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ଏହି ସମୟରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ଏହି ସମୟରେ ଜାଲିୱାନାୱାଲବାଗ ହତ୍ୟାକାଣ୍ଡ ମଧ୍ୟ ହୋଇଥିଲା, ଯେଉଁଥିରେ ଦୁଇଟି ଜାତୀୟ ଲିଡର ଗିରଫ ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପାଇଁ ଜମା ହୋଇଥିବା ଲୋକଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ଏହାପରେ ଅସହଯୋଗ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେଲା। ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ ଗାନ୍ଧିଜୀ ମୃତ୍ୟୁ ପର୍ଯ୍ୟନ୍ତ ଉପବାସ ରହିଲେ। 1921 ମସିହାରେ ଗାନ୍ଧିଜୀ ରାଷ୍ଟ୍ରୀୟ କଂଗ୍ରେସର ନେତୃତ୍ୱ ନେଲେ ଏବଂ ବିଦେଶୀ ଦ୍ରବ୍ୟ ବର୍ଜନ, ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଆହ୍ୱାନ ଦେଲେ। ଯେଉଁ ଭାରତୀୟମାନେ ଇଂରେଜମାନଙ୍କ ପାଖରେ ଚାକିରି କରୁଥିଲେ, ତାଙ୍କୁ ଚାକିରି ଛାଡ଼ି ଅସହଯୋଗ ପାଇଁ ଉପଦେଶ ଦେଲେ। ଅସହଯୋଗ ଆନ୍ଦୋଳନ ସାରା ଦେଶରେ ସଫଳ ରହିଲା। ଅଧିକାଂଶ ଲୋକ ସ୍ୱଦେଶୀ ଜିନିଷ ଅନୁସରଣ କଲେ। କିନ୍ତୁ ଚୌରି ଚୌରା ହତ୍ୟାକାଣ୍ଡ ପରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। 6 ବର୍ଷ କାରାଦଣ୍ଡ ଦିଆଗଲା, କିନ୍ତୁ 2 ବର୍ଷ ପରେ ଛାଡ଼ି ଦିଆଯାଇଥିଲା। ଏହି ସମୟରେ ଗାନ୍ଧିଜୀଙ୍କୁ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ପଡ଼ିଲା। ଜେଲରେ ରହି ମଧ୍ୟ ଗାନ୍ଧିଜୀ ବିଭିନ୍ନ ଉପାୟରେ ଦେଶରେ ହେଉଥିବା ହିଂସାକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଥିଲେ। ତାଙ୍କ କାରାବାସ ସମୟରେ ଦୁଇ ଭାଗରେ ବାଣ୍ଟି ହୋଇଥିବା ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସକୁ ମଧ୍ୟ ଏକ କରିବା ପାଇଁ ସେ ସମସ୍ତ ସମ୍ଭବ ପ୍ରୟାସ କଲେ। 1928ରେ ଗାନ୍ଧିଜୀ କଲିକତାର ଏକ କଂଗ୍ରେସ ଅଧିବେଶନରେ ଭାରତକୁ ସ୍ୱରାଜ ଦେବା ପାଇଁ ଆହ୍ୱାନ ଦେଲେ ଏବଂ ଏହା ନହେଲେ ଏହା ବିରୁଦ୍ଧରେ ପୁଣି ଥରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ଧମକ ଦେଲେ। ତାପରେ 1930ରେ ଲୁଣ ଉପରେ ଲାଗିଥିବା କର ବିରୋଧରେ ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କଲେ, ଯାହାକୁ ଲବଣ ସତ୍ୟାଗ୍ରହ କୁହାଯାଏ। ଏଥିରେ ଗୁଜୁରାଟର ଅହମ୍ମଦାବାଦରୁ ଦାଣ୍ଡି 241 କିଲୋମିଟର ଦାଣ୍ଡି ଯାତ୍ରା ପ୍ରମୁଖ ଥିଲା। ଏହାପରେ ଦେଶର ଜନତାକୁ ଜାଗୃତ ହେଉଥିବାର ଦେଖି ଇଂରେଜ ସରକାର ଗାନ୍ଧିଜୀଙ୍କ ସହିତ ବାର୍ତ୍ତାଳାପ କଲେ। ଏହାର ସିଦ୍ଧାନ୍ତ ଗାନ୍ଧୀ ଇରୁଇନ୍ ସନ୍ଧି ରୂପରେ ଆସିଲା। ଏହି ସନ୍ଧି ଆଧାରରେ ଅସହଯୋଗ ଆନ୍ଦୋଳନକୁ ସମାପ୍ତ କରିବା ବଦଳରେ ସମସ୍ତ ଭାରତୀୟ ରାଜନୈତିକ କଏଦୀମାନଙ୍କୁ ମୁକ୍ତ କରାଗଲା। ଏହି ସନ୍ଧି ଅନୁସାରେ ଗାନ୍ଧିଜୀ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ମୁଖ୍ୟ ରୂପରେ ଇଂଲଣ୍ଡର ଗୋଲଟେବୁଲ ବୈଠକରେ ଯୋଗ ଦେଲେ, କିନ୍ତୁ ଏହାର ପରିଣାମ ଗାନ୍ଧିଜୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଏହାପରେ ପୁଣି ଥରେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଲା। ଗାନ୍ଧିଜୀଙ୍କୁ ପୁଣି ଥରେ ଜେଲ୍ ପଠାଗଲା, କିନ୍ତୁ ତାଙ୍କ ସମର୍ଥକଙ୍କ ଦ୍ୱାରା ଏହି ଆନ୍ଦୋଳନ ଜାରି ରହିଲା। ପୁଣି ଥରେ ଇଂରେଜମାନେ ଅସଫଳ ରହିଲେ। 1932 ମସିହାରେ ଗାନ୍ଧିଜୀ 6 ଦିନ ଯାଏଁ ଅନଶନ କଲେ। ତାପରେ ଦଳିତମାନଙ୍କ ହିତରେ ଏକ ଆନ୍ଦୋଳନ କଲେ। ସେ ଦଳିତମାନଙ୍କୁ ହରିଜନ ନାମରେ ନାମ ଦେଲେ ଏବଂ ଏହି ଆନ୍ଦୋଳନକୁ ହରିଜନ ଆନ୍ଦୋଳନ କୁହାଗଲା। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସେ ଇଂରେଜମାନଙ୍କୁ ଅହିଂସା ରୂପରେ ସମର୍ଥନ ଦେବା ବିଷୟରେ କହିଥିଲେ, କିନ୍ତୁ ଏଥିରେ ତାଙ୍କୁ କେହି ସମର୍ଥନ କରିନଥିଲେ। ଗାନ୍ଧିଜୀ ଏହି ସମୟରେ ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ର କରିଦେଲେ। 1942ରେ ମୁମ୍ବାଇର ଭାଷଣରେ ସେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ଆହ୍ୱାନ ଦେଲେ। ଏହି ଆନ୍ଦୋଳନରେ ହିଂସା ମଧ୍ୟ ହେଲା, କିନ୍ତୁ ଗାନ୍ଧିଜୀ ଭାରତୀୟମାନଙ୍କୁ ଅହିଂସା ମାର୍ଗରେ ଇଂରେଜ ସରକାରଙ୍କୁ ଅସହଯୋଗ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ସମୟରେ ଗାନ୍ଧିଜୀଙ୍କୁ ବାନ୍ଧିକରି 2 ବର୍ଷ ଜେଲ୍ ପଠାଇ ପଠାଇ ଦିଆଗଲା। କିନ୍ତୁ ଅସୁସ୍ଥତା କାରଣରୁ ଗାନ୍ଧିଜୀଙ୍କୁ 6 ମେ 1944 ମସିହାରେ ଜେଲରୁ ଛାଡ଼ି ଦିଆଗଲା। ଜେଲରୁ ବାହାରିଲା ପରେ ଗାନ୍ଧିଜୀ ଭାରତରେ ରାଜନୀତିର ଅଲଗା ଚେହେରା ଦେଖିଥିଲେ। ମହମ୍ମଦ ଅଲି ଜିନ୍ନାଙ୍କ ନେତୃତ୍ୱରେ ମୁସଲିମ ଲିଗ୍ ରାଜନୀତିର ଶୀର୍ଷରେ ଥିଲା। ଜିନ୍ନା ଧର୍ମ ଆଧାରରେ ଭାରତକୁ ହିନ୍ଦୁ ଓ ମୁସଲିମ ଦୁଇ ଦେଶରେ ଭାଗ କରିବାକୁ ଚାହୁଁଥିଲେ। କିନ୍ତୁ ଗାନ୍ଧିଜୀ ଭାରତକୁ ଦୁଇ ଭାଗ ନ କରି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ରଖିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମହମ୍ମଦ ଅଲି ଜିନ୍ନା ଏହାକୁ ଆଗ୍ରାହ୍ୟ କରିଦେଲେ ଏବଂ ମୁସଲିମ ଲିଗ୍ 16 ଅଗଷ୍ଟ 1946ରେ ଇଂରେଜକୁ ଭାରତୀୟମାନଙ୍କର ଭାବନା ଜଣାଇବା ପାଇଁ ଡାଇରେକ୍ଟ ଆକ୍ସନ୍ ଡେର ଆଦେଶ ଦେଲେ। ସେଦିନ ଉଭୟ ହିନ୍ଦୁ ଓ ମୁସଲିମ ଭିତରେ ଦଙ୍ଗା ହୋଇଗଲା ଏବଂ ଗଣହତ୍ୟା ହେଲା। ଗାନ୍ଧିଜୀ ଦଙ୍ଗା ପ୍ରବଣ ଜାଗାକୁ ପ୍ରଦର୍ଶନ କରି ଲୋକଙ୍କୁ ଦଙ୍ଗା ବନ୍ଦ କରିବାକୁ ଅନୁରୋଧ କଲେ। ଇଂରେଜମାନେ ଭାବିଲେ ଯଦି ଭାରତକୁ ଧର୍ମ ଆଧାରରେ ବିଭାଜନ ନ କରାଯାଏ ତେବେ ଗୃହଯୁଦ୍ଧ ଲାଗିବାର ସମ୍ଭାବନା ଥିଲା। ସେଥିପାଇଁ ଇଂରେଜମାନେ ଭାରତକୁ ଦୁଇ ଭାଗ କରି ସ୍ୱାଧୀନତା ଦେଲେ। ଦେଶ ବିଭାଜନ ଦଙ୍ଗାରେ ପାଖାପାଖି 5 ଲକ୍ଷ ଲୋକ ପ୍ରାଣ ହରାଇଲେ। ଗାନ୍ଧିଜୀ 15 ଅଗଷ୍ଟ 1947 ସ୍ୱାଧୀନତା ଦିବସକୁ ଉପଭୋଗ କରିନଥିଲେ। ସେ ଉପବାସ ରହି ଦେଶବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଥିଲେ। 30 ଜାନୁଆରୀ 1948 ସନ୍ଧ୍ୟା ପ୍ରାୟ 5ଟା ବାଜି 17 ମିନିଟ୍, ଏହି ସମୟରେ ବିର୍ଲା ହାଉସରେ ଏକ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା ଏବଂ ସେଠାକୁ ଗାନ୍ଧିଜୀ ଯାଉଥିଲେ ତାଙ୍କର ଦୁଇ ଝିଆରୀ ମନୁ ଏବଂ ଆଭାଙ୍କ ସହ। ଏହି ସମୟରେ ହିନ୍ଦୁ ରାଷ୍ଟ୍ରବାଦୀ ନାଥୁରାମ ଗଡ଼ସେ ତାଙ୍କ ଆଗକୁ ଆସି ନମସ୍ତେ ବାପୁ କହିଥିଲେ। ଏହାପରେ ନାଥୁରାମ ଏକ ବେରେଠା ପିସ୍ତଲ ବାହାର କରି ତିନୋଟି ଗୁଳି ନିକ୍ଷେପ କରିବାରୁ ଗାନ୍ଧିଜୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ଏହି ଅହିଂସା ଓ ଶାନ୍ତିର ଦୂତ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ। ଏହା ଥିଲା ସତ୍ୟ, ଅହିଂସା ଓ ରାଷ୍ଟ୍ରବାଦୀ ଗାନ୍ଧିଜୀଙ୍କ ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ରହୁଛୁ, ପୁଣି ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।